ଆଚ୍ଛା ପିଲାମାନେ, ଚମତ୍କାର କାହାଣୀ କେବେ ଶୁଣିଛ? ଆଜି ନା ମୁଁ ତୁମକୁ ଗୋଟିଏ ସେଇଭଳି କାହାଣୀଟିଏ କହିବି। ମନ ଦେଇ ଶୁଣ। କାହାଣୀର ନାମ ହେଲା କିଚକେଶ୍ୱରୀଙ୍କ ମେଳା ଦେଖା। ବହଳଦାରେ କିଚକେଶ୍ୱରୀଙ୍କ ପୂଜା ପାଇଁ ଏକ ମନ୍ଦିରଟିଏ ଅଛି। ସେ ଅତି ପ୍ରସିଦ୍ଧ। ତାଙ୍କ ଉଦ୍ଦେଶ୍ୟରେ ବହଳଦାଠାରେ ଅନେକ ଉତ୍ସବ ଅନୁଷ୍ଠିତ ହୁଏ। ସେ ମଧ୍ୟରେ ଇନ୍ଦ୍ରପର୍ବ ପ୍ରଧାନ। ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରତିବର୍ଷ ଇନ୍ଦ୍ରପର୍ବ ପଡ଼େ। ବଡ଼ ହାଟ ବସେ। ନାନା ଆଡ଼ୁ ଲୋକ ପର୍ବ ଦେଖିବାକୁ ଆସନ୍ତି। ଥରେ କିଚକେଶ୍ୱରୀ 7 ବର୍ଷର ବାଳିକା ରୂପ ହୋଇ ଇନ୍ଦ୍ରମେଳାକୁ ଗଲେ। ମେଳା ଭିତରେ ଗୋଟିଏ ଶଙ୍ଖାରି ଶଙ୍ଖା ବିକୁଥାଏ। ତାରି ପାଖରେ ଯାଇ ପହଞ୍ଚିଲେ। କହିଲେ, ଶଙ୍ଖା ପିନ୍ଧେଇ ଦେ। ଶଙ୍ଖାରି ଶଙ୍ଖା ପିନ୍ଧେଇ ସାରି ପଇସା ମାଗିଲା। କିଚକେଶ୍ୱରୀ କହିଲେ, ପଇସା ମୋ ବାପା ପାଖରୁ ନେଇଯିବୁ। ଶଙ୍ଖାରି ପଚାରିଲା, ତୋ ବାପା କିଏ? ଦେବୀ କହିଲେ, ମନ୍ଦିରର ପୂଜାରୀ। ମେଳା ଶେଷରେ ଶଙ୍ଖାରି ଯାଇ ପୂଜାରୀକୁ ପଇସା ମାଗିଲା। ପୂଜାରୀ କହିଲା, ମୁଁ ତ ନିଃସନ୍ତାନ, ମୋର ପୁଣି ଝିଅ କେଉଁଠୁ ଆସିଲା ଯେ ମେଳାରୁ ଶଙ୍ଖା ପିନ୍ଧି ଆସିଛି ବୋଲି କହୁଛ? ଶଙ୍ଖାରି ବୁଢ଼ା ବଡ଼ ଅସୁବିଧାରେ ପଡ଼ିଲା। ଟିକକ ପରେ ପୂଜାରୀ କହିଲା, ରହ ରହ, ମୁଁ ଦେଖି ଆସେ। ଏହା କହି ସେ ମନ୍ଦିର ଭିତରକୁ ଯାଇ ଦେଖେ ତ କିଚକେଶ୍ୱରୀ ଶଙ୍ଖା ପିନ୍ଧି ବସିଛନ୍ତି। ତହୁଁ ସେ ଶଙ୍ଖାରିକୁ ସାଙ୍ଗେ ସାଙ୍ଗେ ପଇସା ଦେଲା। ଶଙ୍ଖାରି ବୁଝିଲା ତାର ଶଙ୍ଖା ଉପରେ ଠାକୁରାଣୀଙ୍କ ବଡ଼ ଲୋଭ। ତେଣୁ ପ୍ରତିବର୍ଷ ଇନ୍ଦ୍ରପର୍ବ ଦିନ ଆଗେ ଠାକୁରାଣୀଙ୍କୁ ସେ ନୂଆ ଶଙ୍ଖା ଦିଏ, ତାପରେ ଯାଇ ଦୋକାନ ଖୋଲି ବିକେ। ପିଲାମାନେ, ଆମେ ଆଜି ଯେଉଁ କିଚକେଶ୍ୱରୀଙ୍କ ମେଳା ଦେଖା ଗପଟିକୁ ଶୁଣିଲେ, ତାହା ଦ୍ୱାରା ତୁମେମାନେ ସ୍ଥାନୀୟ, ସାମାଜିକ, ପ୍ରାକୃତିକ ଓ ପୌରାଣିକ ଘଟଣାବଳୀ ସମ୍ବନ୍ଧରେ ଅବଗତ ହୋଇପାରିବ ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା ସହ ନିଜ ମତାମତ ମଧ୍ୟ ରଖିପାରିବ, ପ୍ରତିକ୍ରିୟାକୁ ମଧ୍ୟ ପ୍ରକାଶ କରିପାରିବ, ନିଜ ଭାଷାରେ ଗପଟିକୁ ମଧ୍ୟ ଲେଖିପାରିବ।